ଯେଉଁ ନିରୀହ ଆଦିବାସୀମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି, ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ସେମାନଙ୍କୁ ଗାଈ ଗୋରୁ ମାଂସ ଖୁଆଇ ଦିଆଯାଉଛି। ତାପରେ କ'ଣ ହେଉଛି ଜାଣିଛନ୍ତି? ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ମୁଁ ଅନେକ ଖ୍ରୀଷ୍ଟିଆନ ଘରକୁ ଯାଇ ଦେଖିଛି ଏବଂ ସେମାନେ କୌଣସି ନା କୌଣସି ଏମିତିକା ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଆଉ ଖ୍ରୀଷ୍ଟ ଧର୍ମ ଯେଉଁ ଆଦିବାସୀ ଲୋକ ଗ୍ରହଣ କରୁଛି, ସେ ଏମିତି ନା ଏମିତିକା ବିପଦରେ ପଡ଼ୁଛି ଯେ ସେଥିରୁ ମୁକୁଳିବା ପାଇଁ ମଧ୍ୟ ଆଉ ତା'ର ନିସ୍ତାର ନଥାଏ। ତେଣୁ ମୋ ଆଖି ସାମ୍ନାରେ ଗୋଟିଏ ରାଜେନ୍ଦ୍ର ବୋଲି ସେ ଖ୍ରୀଷ୍ଟ ଧର୍ମ ପ୍ରଚାର କରୁଥିଲା। ତାକୁ ଏମିତି କେସ୍ ଉପରେ କେସ୍ ଲଦି ଦିଆଗଲା, ସେ ଆଉ ଖ୍ରୀଷ୍ଟ ଧର୍ମ ନା ଆଳୁ ଧର୍ମ ସବୁ ଭୁଲିଗଲା। ଆଉ ଗୋଟିଏ ମୁଁ ଯାଇଥିଲି ଏଇ ଆମର ଏ ବ୍ରାହ୍ମଣମାରା ସାଇଡ଼କୁ ଏବଂ ସେଠି ବି ମଧ୍ୟ ଦେଖିଲି ଗୋଟେ ପିଲା ଏମିତି ରୋଗରେ ପୀଡ଼ିତ ହୋଇଛି ଏବଂ ହାତ ଗୋଡ଼ ଟିକି ଟିକି ହୋଇଯାଇଛି ଏବଂ ମୁଁ ଯେତେ ଚେଷ୍ଟା କଲି ମଧ୍ୟ ସେ ଆଉ ରିକଭାରି ହୋଇପାରିଲା ନାହିଁ। ଶେଷରେ ସେ ମୃତ୍ୟୁବରଣ କଲା। ତେଣୁ ସେ ମୋତେ କହିଲା ଯେ ମାନେ ହିନ୍ଦୁ ଧର୍ମର କୌଣସି ଆମର କାର୍ଯ୍ୟରେ ଲାଗିପାରିବ ନାହିଁ। ମୁଁ କହିଲି ଆପଣଙ୍କର ପ୍ରାଣ ବଡ଼ ନା ଧର୍ମ ବଡ଼? ହେଲା, ତେଣୁ ଖ୍ରୀଷ୍ଟ ଧର୍ମ ଗ୍ରହଣ ଯେଉଁମାନେ ବି କରିବେ ସେମାନେ ସୁନିଶ୍ଚିତ ଆଜି ନହେଲେ କାଲି ସେମାନେ ଏମିତିକା ରୋଗରେ ପୀଡ଼ିତ ହେବେ, ଏମିତି ମାନେ ସେମାନେ ଅସୁବିଧାରେ ପଡ଼ିବେ, ସେଥିରେ ତିଷ୍ଠିବା ମଧ୍ୟ କଷ୍ଟକର। ଜୟ ଶ୍ରୀରାମ।